ୟୁକ୍ରେନ୍ ଯୁଦ୍ଧକୁ ପୁରିଲା ମାସେ। କାହିଁକି ୟୁକ୍ରେନ୍କୁ ହରାଇ ପାରୁନାହିଁ ରୁଷ? ଏତେ ବଡ଼ ସେନାବାହିନୀ ଥିବା ସତ୍ତ୍ୱେ କ'ଣ ପାଇଁ ପଛରେ ପଡ଼ିଗଲା ରୁଷ? ଏହା ପଛରେ କ'ଣ ରହିଛି ପ୍ରମୁଖ କାରଣ? ରୁଷ ୟୁକ୍ରେନ୍ ଯୁଦ୍ଧକୁ ମାସେ ପୂରିଥିଲେ ମଧ୍ୟ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଉଦ୍ଦେଶ୍ୟ ପୂରଣ ହୋଇନି। ଏତେ ବଡ଼ ସେନା, ଅସ୍ତ୍ରଶସ୍ତ୍ର ରହିଥିଲେ ମଧ୍ୟ ପୁଟିନ ସେନା ଏପର୍ଯ୍ୟନ୍ତ ୟୁକ୍ରେନ୍ ଉପରେ ବିଜୟୀ ହୋଇପାରିନାହିଁ। ମୁଖ୍ୟତଃ ୟୁକ୍ରେନ୍ର ବନ୍ଧୁ ରାଷ୍ଟ୍ରଙ୍କ କୂଟନୀତିକୁ ଆକଳନ ନ କରିପାରିବା, ୟୁରୋପୀୟ ସଂଘର ଚାପ ଏବଂ ନିଜ ଦେଶ ଉପରେ ପଡ଼ିବାକୁ ଥିବା ଚାପକୁ ଆକଳନ କରିବା ପୁଟିନଙ୍କ ପ୍ରମୁଖ ଭୁଲ ବୋଲି କୁହାଯାଉଛି। ଅଳ୍ପ ସମୟରେ ବିଜୟୀ ହେବା ଆଶା ନେଇ ୟୁକ୍ରେନ୍ର ସେନା କ୍ୟାମ୍ପ ଉପରେ ଆକ୍ରମଣ କରି ରୁଷ ଯୁଦ୍ଧକୁ ଆଗକୁ ବଢ଼ାଇଥିଲା। ପରେ ୟୁକ୍ରେନ୍ ସହର ମଧ୍ୟରେ ଥିବା ଲୋକଙ୍କ ଉପରେ ଆକ୍ରମଣ କରିଥିଲା ରୁଷ, ଯାହା ପ୍ରମାଣ କରିଥିଲା ରୁଷ ସେନା ସେଭଳି କିଛି ରଣନୀତି ପ୍ରସ୍ତୁତ କରିନି। ୟୁକ୍ରେନ୍ ସେନାକୁ ଆକଳନ କରିବାରେ ବିଫଳ ହୋଇଛି ରୁଷ। ମସ୍କୋ ନିଜର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ସେନା ଦ୍ୱାରା ୟୁକ୍ରେନ୍କୁ ଦଖଲ କରିବାକୁ ଚିନ୍ତା କରିଥିଲା। କିନ୍ତୁ ଯୁଦ୍ଧ ପୂର୍ବରୁ ୟୁକ୍ରେନ୍ ଅନେକ ଦେଶ ସହିତ ମିଶି ଯୁଦ୍ଧାଭ୍ୟାସ କରିଥିବାରୁ କଡ଼ା ମୁକାବିଲା ଦେଉଛି। ୟୁକ୍ରେନ୍ ଏପର୍ଯ୍ୟନ୍ତ ରୁଷ ସହ ଲଢ଼େଇ କରିବାରେ ନାଟୋର ପ୍ରମୁଖ ଭୂମିକା ରହିଛି। ୟୁକ୍ରେନ୍ ସମର୍ଥନରେ ନାଟୋ ଛିଡ଼ା ହେବା ରୁଷର ସବୁ ଆକଳନକୁ ଭୁଲ କରିଦେଇଛି। ବାଇଡେନ୍ ଯଦିଓ ରୁଷ ବିରୋଧରେ ଆମେରିକା ସେନା ନିୟୋଜିତ କରିନାହାନ୍ତି, ହେଲେ ଆର୍ଥିକ ପ୍ରତିବନ୍ଧକ ଲଗାଇବା ସହିତ ଅନେକ ଦେଶକୁ ରୁଷ ବିରୋଧରେ ଏକାଠି କରିବାରେ ସଫଳ ହୋଇଛନ୍ତି, ଯାହା ମସ୍କୋର ସମସ୍ତ ଅଙ୍କକୁ ଭୁଲ ପ୍ରମାଣିତ କରିଛି। ଅନ୍ତର୍ଜାତୀୟ ମଞ୍ଚରେ ଏକ ଘରକିଆ ହୋଇଯାଇଛନ୍ତି ପୁଟିନ। ୟୁକ୍ରେନ୍ ଆକ୍ରମଣ ପାଇଁ ପୁଟିନ ଏବେ ଅନ୍ତର୍ଜାତୀୟ ସ୍ତରରେ ଆକ୍ରୋଶର ଶିକାର ହୋଇଛନ୍ତି। ଯୁଦ୍ଧରେ ବହୁ ଧନଜୀବନ ନଷ୍ଟ ହେବା ପରେ ମସ୍କୋ ଉପରେ ଅନେକ ଦେଶର ଆଭିମୁଖ୍ୟ ବଦଳିଛି। ପୁଟିନଙ୍କ ମନଗଢ଼ା କାହାଣୀ ଏବେ ଫେଲ୍ ମାରିଛି। ଜେଲେନସ୍କିଙ୍କୁ ଏକଛତ୍ରବାଦ ଶାସକ କହି ରୁଷ ୟୁକ୍ରେନ୍ବାସୀଙ୍କୁ ବାର୍ତ୍ତା ଦେଇଥିଲା, ଯାହା ଜେଲେନସ୍କିଙ୍କ ନେତୃତ୍ୱ ଆଗରେ ଫେଲ୍ ମାରିଛି। ୟୁକ୍ରେନ୍କୁ ଅନେକ ଦେଶର ଯୁଦ୍ଧାସ୍ତ୍ର ସମର୍ଥନ ମିଳିବା ପରେ ରୁଷ ସେନା ମଧ୍ୟ କଡ଼ା ଜବାବର ସମ୍ମୁଖୀନ ହେଉଛି। ମୁଖ୍ୟତଃ ଏହିସବୁ କାରଣ ପାଇଁ ରୁଷ ୟୁକ୍ରେନ୍କୁ ନେଇ ରଖିଥିବା ନିଜର ଉଦ୍ଦେଶ୍ୟ ପୂରଣ କରିବାରେ ବିଫଳ ହୋଇଛି। ବ୍ୟୁରୋ ରିପୋର୍ଟ, ବିବିଏସ୍ଆର୍ ରିପୋର୍ଟର୍ସ।